ସାଇକେଲ ଚଳାଇ 200 କିଲୋମିଟର ଯାତ୍ରା କରିବାକୁ ଆସି କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚି ଫେରିଯାଇଛନ୍ତି ଭୁବନେଶ୍ୱର ସାଇକେଲ ଓ ଆଡ଼ଭେଞ୍ଚର୍ସ କ୍ଲବ୍ର 24 ଜଣ ସଦସ୍ୟ। ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡି ସହର ଉପକଣ୍ଠରେ ପହଞ୍ଚିବା ପାଇଁ ଏମାନଙ୍କୁ 6.5 ଘଣ୍ଟା ସମୟ ଲାଗିଥିଲା। 13 ଘଣ୍ଟା ମଧ୍ୟରେ 200 କିଲୋମିଟର ସାଇକେଲରେ ଯାତ୍ରା କଲେ ଫ୍ରାନ୍ସର ଏକ ବିଶ୍ୱସ୍ତରୀୟ ଅଡାସ୍ କ୍ଲବ୍ ପକ୍ଷରୁ ଏହି ସାଇକେଲ ଆରୋହୀମାନଙ୍କୁ ଏକ ବିଶ୍ୱସ୍ତରୀୟ ଯୋଗ୍ୟତାର ପ୍ରମାଣପତ୍ର ମିଳିବ। ଏଥିପାଇଁ କରାଯାଇଛି ଏହି ସାଇକେଲ ଯାତ୍ରା। ସବୁଠାରୁ ଉଲ୍ଲେଖନୀୟ କଥା କି ଏହି କ୍ଲବ୍ରେ IPS ଅଫିସର, ଇଞ୍ଜିନିୟର, ଡାକ୍ତର ଓ ସାଧାରଣ ବର୍ଗର ସାଇକେଲ ଆରୋହୀମାନେ ସାମିଲ ହୋଇଥିଲେ। ରାଜ୍ୟ ଟ୍ରାନ୍ସପୋର୍ଟ କମିଶନର IPS ସଞ୍ଜୀବ ପଣ୍ଡା, ପୁଲିସ ମୁଖ୍ୟାଳୟର ଅତିରିକ୍ତ ପୁଲିସ ନିର୍ଦ୍ଦେଶକ IPS ଲଳିତ ଦାସ ଏହି ସାଇକେଲ ଯାତ୍ରାରେ ସାମିଲ ହୋଇଥିଲେ। ଅତିରିକ୍ତ ପୁଲିସ ନିର୍ଦ୍ଦେଶକ ଲଳିତ ଦାସଙ୍କ କହିବା କଥା କି କେନ୍ଦ୍ରାପଡ଼ା ତାଙ୍କ ମାମୁଁଘର ଗାଁ, ଅନେକ ସମୟରେ ସେ ଗାଡ଼ି ମଟରରେ ମାମୁଁଘରକୁ ଆସିଥିଲେ, ପୁଣି ଏହି ସୁଦୂର ମାମୁଁଘର ଗାଁକୁ ସାଇକେଲରେ ଆସିଥିବାରୁ ବହୁତ ଖୁସି ଲାଗୁଛି ବୋଲି ସେ କହିଥିଲେ। ସର୍ବନିମ୍ନ 2 କିଲୋମିଟର ଯାତ୍ରା ପାଇଁ ସାଇକେଲରେ ଯିବା ଉଚିତ ବୋଲି ସେ କହିଥିଲେ। ମୁଁ ଲଳିତ ଦାସ, ADG ପୁଲିସ ହେଡ଼କ୍ୱାର୍ଟର କଟକ। ଆମେ ସବୁ ଭୁବନେଶ୍ୱର ସାଇକେଲିଂ ଆଡ଼ଭେଞ୍ଚର କ୍ଲବ୍ ତରଫରୁ 200 କିଲୋମିଟର ଭୁବନେଶ୍ୱରରୁ ପଟ୍ଟାମୁଣ୍ଡାଇ ବ୍ୟାକ୍ ଟୁ ଭୁବନେଶ୍ୱର ସାଇକେଲ ଯାତ୍ରା କରୁଛୁ। ଏଇଟା ଗୋଟେ BRM ର ସାର୍ଟିଫିକେଟ୍, ଫ୍ରାନ୍ସର ଅଡାକ୍ସ ଟିମ୍ ତରଫରୁ ହେଉଛି, ଆଉ ସେଇଟା ଆମେ କରୁଛୁ। 13 ଘଣ୍ଟା ମଧ୍ୟରେ 200 କିଲୋମିଟର ସାରିବାର ପ୍ରସ୍ତାବ ରହିଛି। ବିଶେଷ କରି ଭୁବନେଶ୍ୱରରୁ ସାର୍ଲେପୁର ଆଉ କେନ୍ଦ୍ରାପଡ଼ା ରାସ୍ତାଟା ବହୁତ ସୁନ୍ଦର ରାସ୍ତା ହୋଇଛି, ଏବଂ ଆଗରୁ ବହୁତ ଭିଡ଼ ରାସ୍ତା ଥିଲା, ବର୍ତ୍ତମାନ ବହୁତ ଭଲ ରାସ୍ତା ଥିବାରୁ ସାଇକେଲିଂ କରିବାକୁ ଠିକ୍ ଲାଗୁଛି। ଏବଂ କେନ୍ଦ୍ରାପଡ଼ା ମୋର ମାମୁଁ ଘର ମଧ୍ୟ, ତେଣୁ ରାଜକନିକା, ତେଣୁ ଏଠି ଆସିଲେ ସବୁବେଳେ ଭଲ ଲାଗେ, ଆଉ ସାଇକେଲ କରି ଆସିଥିବାରୁ ଆହୁରି ବେଶୀ ଭଲ ଲାଗୁଛି। ଗୋଟେ କଥା କହି ରଖିବି, 2 କିଲୋମିଟର ରେଡ଼ିଏସ୍ ଭିତରେ ବାଇକ୍ ଧରିବା ମନା, ସାଇକେଲରେ ସମସ୍ତେ ସବୁ କଲେ ସ୍ୱାସ୍ଥ୍ୟ ଭଲ ରହିବ। କେନ୍ଦ୍ରାପଡ଼ା ସାଇକେଲ କ୍ଲବ୍ ପକ୍ଷରୁ ଏମାନଙ୍କୁ କେନ୍ଦ୍ରାପଡ଼ା ସହର ଉପକଣ୍ଠ ଦୁହୁରିଆ ନିକଟରେ ସମ୍ବର୍ଦ୍ଧିତ କରାଯାଇଥିଲା। ହଁ, ମୋ ନାଁ ସଞ୍ଜୀବ ପଣ୍ଡା, ମୁଁ ସଭାପତି ଅଛି ଭୁବନେଶ୍ୱର ସାଇକେଲିଂ ଆଉ ଆଡ଼ଭେଞ୍ଚର କ୍ଲବ୍। ଆମର ଏଇଟା 200 କିଲୋମିଟର ସାଇକେଲିଂ ରେସ୍ ଗୋଟେ ଚାଲିଛି। ଏଇଟା ଆମେ ଭୁବନେଶ୍ୱରରେ 6:30 ବାହାରିଲୁ, ବାଟରେ ସାଲେପୁର କେନ୍ଦ୍ରାପଡ଼ା ହେଇ ବର୍ତ୍ତମାନ ଆମେ ପଟ୍ଟାମୁଣ୍ଡାଇରେ ପହଞ୍ଚୁ 100 କିଲୋମିଟର, ପୁଣି ଆମେ ଫେରିବୁ 100 କିଲୋମିଟର, ଟୋଟାଲ 200 କିଲୋମିଟର ସନ୍ଧ୍ୟା ସୁଦ୍ଧା ସାରିବାର ଅଛି। ଏଇଟା ଆମର ଫ୍ରାନ୍ସର ଗୋଟେ କ୍ଲବ୍ ରହିଛି ଅଡାକ୍ସ କ୍ଲବ୍, ତା'ର ଆଫିଲିଏସନ୍ରେ ଆମେ ଏଠି କଣ୍ଡକ୍ଟ କରୁଛୁ। ଆଉ ଯେଉଁମାନେ ଏଇ ଇଭେଣ୍ଟ କଣ୍ଡକ୍ଟ କରିବେ ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ ସେଇ କ୍ଲବ୍ ତରଫରୁ ପ୍ରଦାନ କରାଯିବ।